ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ, ସ୍ୱାଗତ କରୁଛି ଆଜିର ମିଠା କଥାକୁ। ମୁଁ ଅବିକା ରାସ୍ତାରେ ଆସୁଥିଲି। ରାସ୍ତାରେ ଆସିଲା ବେଳେ ଦୁଇ ଜଣ ସହଯାତ୍ରୀ ମୋତେ ମିଳିଲେ। ଶୁଣିବେ, ସେ ଦୁଇ ଜଣ କିଏ? ଜଣେ ଥିଲା ଶୂନ ଏବଂ ଆଉ ଜଣେ ଥିଲା ଏକ। ଶୂନ, ତାର ମୂଲ୍ୟ ନାହିଁ, ପ୍ରାୟତଃ ପୋଲା ସଦୃଶ ଥିଲା। ଏକ ମୂଲ୍ୟଯୁକ୍ତ ଥିଲା, ତାର ଯଥେଷ୍ଟ ମୂଲ୍ୟ ଥିଲା ବୋଲି ଶୂନ ଅପେକ୍ଷା ସେ ନିଜକୁ ଟିକେ ଅଧିକ ଶ୍ରେଷ୍ଠ ଏବଂ ଗର୍ବିତ ହେଉଥିଲା। ସେଥିପାଇଁ ସେ ଶୂନ୍ୟକୁ ଅଣଦେଖା କରୁଥିଲା ଏବଂ ଅମାନ୍ୟ କରୁଥିଲା, ହତାଦର କରୁଥିଲା। କାହିଁକି ନା ସେ ମୂଲ୍ୟହୀନ ଥିଲା ଆଉ ଏକ ମୂଲ୍ୟଯୁକ୍ତ ଥିଲା। କିନ୍ତୁ ଏକ ସଂଖ୍ୟା ଗଣନାରେ ଦ୍ୱିତୀୟ ଥର ଯେତେବେଳେ ଆସେ, ଆମେ କ୍ରମାନ୍ୱୟରେ ଗଣିଗଲେ 10 ହେଇକି ଆସେ ଏବଂ 10 ସେ ମନକୁ ହେଇଯାଏନି। କାହିଁକି ନା ଏକ ଠାରୁ 10ର ମୂଲ୍ୟ ଅଧିକ ଥାଏ ଏବଂ ଏକର ଯଥେଷ୍ଟ ମାନବୃଦ୍ଧି ହେଇଥାଏ ଏବଂ ମୂଲ୍ୟଯୁକ୍ତ ହେଇଥାଏ ଏବଂ ସମ୍ମାନାସ୍ପଦ ହେଇଥାଏ ଏବଂ ଯୁକ୍ତିଯୁକ୍ତ ହେଇଥାଏ। କିନ୍ତୁ କେମିତି? ଏକରେ ଶୂନ ଥାଇ। ତେଣୁ ଏକର ଏବେ ଆବଶ୍ୟକତାରେ ଶୂନ ପଡ଼ିଲା। ଠିକ୍ ସେଇଭଳି ଆପଣମାନଙ୍କୁ ମଧ୍ୟ ମୋର କହିବାର ଅଛି ଯେ ଆପଣମାନେ, ମୁଁ ବି ହୁଏ ନା କାହିଁକି, ଅନେକାଂଶ ସମୟରେ ମୂଲ୍ୟହୀନ ଭାବି ବହୁତ ଗୁଡ଼ିଏ ଜିନିଷକୁ ଆମେ ଅଣଦେଖା କରିଯାଇଥାଉ। କିନ୍ତୁ ଆଜ୍ଞା, ସତ କହିବି, ଆବଶ୍ୟକ ପଡ଼ିଲେ ସେଇ ମୂଲ୍ୟହୀନ ଆମକୁ ବହୁତ ମୂଲ୍ୟ କରେଇ ଦିଏ ଏବଂ ଆମେ ନିଜେ ବି ଭାବିପାରିବା ନାହିଁ ଯେ ଆମେ କ'ଣ ହେଇଯିବା। ଜୟ ଜଗନ୍ନାଥ, ପ୍ରଣାମ।